ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆମେ କହିଥିଲୁ, ନେକ୍ସଟ ପାର୍ଟରେ ଦେଖିବା ଡ୍ରେନ୍ର ସଫା କାମ କେମିତି କ'ଣ ହେଇଛି। ତ ସକାଳୁ ଉଠିକି ବାହାରକୁ ଯେବେ ମୁଁ ଆସିଲି, ତ ଦେଖିଲି କି ମ୍ୟୁନିସିପାଲିଟି ତରଫରୁ ସକାଳୁ ସକାଳୁ ଆଉ ଗୋଟେ ଜେସିବି ଆସିଛି ଆଉ ସକାଳୁ ଜେସିବିରେ ଡ୍ରେନ୍ ସଫା କାର୍ଯ୍ୟ ଆରମ୍ଭ ହେଇଯାଇଥିଲା। ତ ରାତିରେ ବି କାଲି କିଛି କାମ ହେଇଥିଲା ଆଉ ସକାଳେ ବି ଆଉ ଥରେ କାମ ଚାଲିଛି ଜେସିବିରେ ତଳା। ତାହେଲେ ଆମେ ଯିବା ସାଇଟ୍ ଉପରକୁ, ଯାଇକି ଦେଖିବା କ'ଣ କେମିତି ସଫା ହେଇଥିଲା କାଲି ରାତିରେ ଆଉ ଏବେ ଯେଉଁ ସଫା ହେଉଛି, କେତେ ବାଟ ସଫା ଚାଲିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା କାମ ହେଇଛି ଆଉ କେତେ ତୀବ୍ର ଗତିରେ ପାଣି ସୁଅ ଛାଡ଼ିକି ଯାଉଛି। ତ ଏବେ ବି ଜେସିବି ଡ୍ରେନ୍ର ସଫାଇ କାମ ଚାଲୁଅଛି। ତ ଆମେ ପ୍ରଶାସନକୁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବୁ କି ଏଇ ଯେଉଁ ଅଳିଆ ଗୁଡ଼ା ଯେଉଁ ସଫା ହେଇକି ଡ୍ରେନ୍ କରି ରଖାହେଇଛି, ଏହାକୁ ଯଥାଶୀଘ୍ର ଉଠେଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ନହେଲେ ପୁଣି ବର୍ଷା ହେଲେ ଏ ପୁଣି ଡ୍ରେନ୍କୁ ଅବରୋଧ କରିବ, ପାଣି ଯିବାରେ ଅସୁବିଧା ହେବ। ତ ଆମେ ଅହମ୍ମଦନଗରର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି କି ଯେମିତିକି ଆଉ ଏଠି ଅଳିଆ ଆବର୍ଜନା ନ ପଡ଼େ ଡ୍ରେନ୍ରେ, ତା ପାଇଁ ବି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଆମକୁ। ତ ଏଥିପାଇଁ ବି ଧ୍ୟାନ ଦେବାକୁ ପଡ଼ିବ ଯେଉଁ ଯୁବପିଢ଼ି ଅଛନ୍ତି ଗାଁ ପାଇଁ। ସବୁ ହେଲା ପରେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏହାର ଉତ୍ତର ଆପଣ ଦେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କି ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ଏଇ ଯେଉଁ କାମ ଏବେ ହେଲା, ଏଇ କାମଟା ବର୍ଷା ହେବା ପୂର୍ବରୁ ଯଦି ହେଇଥାନ୍ତା ତ କେତେ ଭଲ ହେଇଥାନ୍ତା। ଯେଉଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ଷା ପାଣି ଡ୍ରେନ୍ ଫୁଲ୍ ହେଇକି, ଓଭରଫ୍ଲୋ ହେଇକି ଘର ଭିତରେ ପଶୁଛି, ରାସ୍ତା ଉପରେ ଉଠି ଯାଉଛି। ତ ପ୍ରଶାସନ ଯଦି ଏ ବର୍ଷା ଦିନ ପୂର୍ବରୁ ଏଇ କାମ ସବୁ କରିଦିଅନ୍ତେ, ତାହେଲେ ଏତେ ଅସୁବିଧା ହୁଅନ୍ତାନି। ତ ଆପଣଙ୍କର ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜୟ ହିନ୍ଦ।